ପୃଥ୍ୱୀଶଙ୍କ ଧୂଆଁଧାର ଇନିଂସ ବଳରେ ଆଜି କେକେଆର୍କୁ ମାତ୍ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳ 7 ୱିକେଟ୍ରେ ମୋର୍ଗାନ୍ ବାହିନୀକୁ ପରାସ୍ତ କରିଛି। ଏଥିସହ ଦଳ 10 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। କୋଲକାତା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 154 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭନମ୍ ଗିଲ୍ 43, ରସେଲ 45 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ, ଯାହାପରେ ଦିଲ୍ଲୀକୁ 20 ଓଭରରେ 155 ରନ୍ର ଟାର୍ଗେଟ୍ ମିଳିଥିଲା। ଏହାପରେ ଦିଲ୍ଲୀ ପକ୍ଷରୁ ଧାୱନ ପୃଥ୍ୱୀ ଯୋଡ଼ି ଶତକୀୟ ପାର୍ଟନରସିପ୍ ଗଢ଼ିବା ସହିତ ପୃଥ୍ୱୀ 41 ବଲ୍ରୁ 82 ରନ୍ ମାରିଥିଲେ। ଶିଖର ମଧ୍ୟ 47 ବଲ୍ରୁ 46 ରନ୍ କରିଥିଲେ। ଏହାପରେ ଦଳ ମାତ୍ର 3 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି।